ଓଡ଼ିଶାର ରାଜସ୍ୱ ମାନଚିତ୍ରରୁ ମାଛକୁଣ୍ଡ ନଦୀ ଗାଏବକୁ ନେଇ ଧର୍ମେନ୍ଦ୍ରଙ୍କ ଚିନ୍ତା। କହିଲେ ଓଡ଼ିଶାର ସୀମା ନିର୍ଦ୍ଧାରଣ କରୁଥିବା ମାଛକୁଣ୍ଡ ନଦୀ ଆମର ଅସ୍ମିତା। ଦଶମ ଶ୍ରେଣୀ ବହିରେ ମାଛକୁଣ୍ଡ ସମ୍ପର୍କରେ ଭୁଲ ତଥ୍ୟ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ବେଗ। କହିଲେ ଆମର ଭୌଗୋଳିକ ସ୍ଥାନକୁ ରାଜ୍ୟ ସରକାର ଗୁରୁତ୍ୱ ନଦେବା ଚିନ୍ତାର ପ୍ରସଙ୍ଗ। 4.5 କୋଟି ଓଡ଼ିଆଙ୍କ ପାଇଁ ଏହା ଅସ୍ମିତା ଓ ରାଜ୍ୟ ସ୍ୱାର୍ଥର ବିଷୟ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, 25 ବର୍ଷ ଶାସନର ଏହା କି ରୂପାନ୍ତରଣ? ମାଛକୁଣ୍ଡ ଓଡ଼ିଶାର ଅଭିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମା ନିର୍ଦ୍ଧାରଣ କରିଥାଏ ମାଛକୁଣ୍ଡ ନଦୀ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ରାଜସ୍ୱ ମାନଚିତ୍ରରେ ନାହିଁ ମାଛକୁଣ୍ଡ। ଖାଲି ସେତିକି ନୁହେଁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀ ବହିରେ ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପ ଆନ୍ଧ୍ରର ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବାଦପତ୍ରରେ ପ୍ରକାଶିତ ମାଛକୁଣ୍ଡ ଓଡ଼ିଆ ମାନଚିତ୍ରରେ ନାହିଁ ଶୀର୍ଷକ ଖବରକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଲେଖିଛନ୍ତି, ଆନ୍ଧ୍ର ଓଡ଼ିଶାର ସୀମା ନିର୍ଦ୍ଧାରଣ କରୁଥିବା ମାଛକୁଣ୍ଡ ନଦୀ କୋରାପୁଟର ଜୀବନରେଖା ଓ ଆମର ଅସ୍ମିତା। ଏହା ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ମାଛକୁଣ୍ଡ ନଦୀର ଗୁରୁତ୍ୱ ଅଧିକ ଓ ବେଶ୍ ପ୍ରାସଙ୍ଗିକ। ତେବେ ଓଡ଼ିଶାର ରାଜସ୍ୱ ମାନଚିତ୍ରରେ ଏହି ନଦୀ ନଥିବା ଖବରକାଗଜରୁ ଜାଣି ମୁଁ ଚିନ୍ତିତ, ଯାହା ଓଡ଼ିଆଙ୍କ ପାଇଁ ଗମ୍ଭୀର ବିଷୟ। ପଡ଼ୋଶୀ ରାଜ୍ୟ ତରଫରୁ ଓଡ଼ିଶାରେ ଅନୁପ୍ରବେଶ ଲାଗି ରହିଥିବା ବେଳେ ଏପରି ଖବର ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ପୂର୍ବରୁ ମାଛକୁଣ୍ଡ ନଦୀର ଅନତି ଦୂରରେ ନିର୍ମିତ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପକୁ ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ହାତକୁ ଟେକି ଦେଇଥିବାର ଖବର ଆସିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀ ବହିରେ ମାଛକୁଣ୍ଡ ଜଳ ପ୍ରକଳ୍ପ ଆନ୍ଧ୍ରର ବୋଲି ଉଲ୍ଲେଖ କରାଯାଇଥିବା ଭଳି ପୂର୍ବରୁ ଏକ ସାଂଘାତିକ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥିଲା। ଆମର ଭୌଗୋଳିକ ସ୍ଥାନଗୁଡ଼ିକ ଓ ସୀମାନ୍ତ ଅଞ୍ଚଳର ପ୍ରସଙ୍ଗଗୁଡ଼ିକୁ ରାଜ୍ୟ ସରକାର ସମ୍ବେଦନଶୀଳତାର ସହ ଗୁରୁତ୍ୱ ଦେଇ ସମାଧାନର ରାସ୍ତା ବାହାର ନ କରିବା ଚିନ୍ତାର ବିଷୟ। ଏହା କ'ଣ ଦୀର୍ଘ 25 ବର୍ଷ ଶାସନର ରୂପାନ୍ତରଣ? 4.5 କୋଟି ଓଡ଼ିଆଙ୍କ ପାଇଁ ଏହା ଅସ୍ମିତା ଓ ରାଜ୍ୟ ସ୍ୱାର୍ଥର ବିଷୟ। ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଯେଉଁ ପରିକଳ୍ପନା ହୋଇଥିଲା ତାର ଅଂଶବିଶେଷ ଥିଲା ମାଛକୁଣ୍ଡ ନଦୀ। ପ୍ରତ୍ୟେକ ଓଡ଼ିଆ ଜାଣିଛନ୍ତି ମାଛକୁଣ୍ଡ ଆମର। ତାହେଲେ ମାଛକୁଣ୍ଡ ଓଡ଼ିଶା ରାଜସ୍ୱ ମାନଚିତ୍ରରୁ ଗାଏବ ହେଲା କିପରି? ଆମର ଓଡ଼ିଆ ନେତୃବୃନ୍ଦ ଏମାନେ ଆନ୍ଧ୍ର ସହିତ ଲଢ଼ିବେ କ'ଣ? କିଏ କହିଲାଣି ଆମେ ମୁଁ ଚୌକିଦାର ହେବି? କିଏ ଯାଇକିରି ଟ୍ରାଫିକ୍ କଣ୍ଟ୍ରୋଲ କଲାଣି? ଆରେ ତୁମ କାମ ତୁମେ କର, ଏଗୁଡ଼ାକ କ'ଣ ତୁମ କାମ? 88 ବର୍ଷର ଓଡ଼ିଶାର ଇତିହାସରେ ପ୍ରଥମଥର ପାଇଁ ଗୋଟିଏ ଓଡ଼ିଆ ପୁଅ ବାହାରିଲା ଯେ କେନ୍ଦ୍ରମନ୍ତ୍ରୀ ଥାଇକିରି ବି ସେ ଓଡ଼ିଆ ହିସାବରେ ନିଜର ପରିଚୟ ସ୍ଥାପନ କଲା। ତାକୁ ସବୁ ଓଡ଼ିଆ ଜାତି ଧର୍ମ ବର୍ଣ୍ଣ ରାଜନୈତିକ ଦେଶ ବିଦେଶ ବୁଲି ସମସ୍ତେ ଏକମତ ହୋଇ ତାଙ୍କୁ ସପୋର୍ଟ କରିବାର ଥିଲା, ଯାହାଫଳରେ କେହି କଲେ ନାହିଁ, ଯାହାଫଳରେ ଆନ୍ଧ୍ରପ୍ରଦେଶ ଆସ୍ତେ ଆସ୍ତେ ତାର କାୟା ବିସ୍ତାର କରୁଛି। ଗତ ବର୍ଷ ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପ ବା ଜଲାପୁଟ ଡ୍ୟାମ୍ରେ ଲାଗିଥିବା ଓଡ଼ିଆ ଫଳକକୁ ଉପାଡ଼ି ଫିଙ୍ଗି ଦେଇଥିଲେ ଆନ୍ଧ୍ର ସରକାର, କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଏ ଖବର ସାମ୍ନାକୁ ଆସିବା ପରେ ବିଜେପି ନେତା ଗୌତମ ସାମନ୍ତରାୟ ଜଲାପୁଟ ଡ୍ୟାମ୍ ଯାଇ ପୁଣି ଓଡ଼ିଆ ଫଳକ ଲଗାଇଥିଲେ। ପ୍ରଶାସନ ଅଛି ଓଡ଼ିଶା ରାଜ୍ୟରେ, ସ୍ଥାଣୁ ପ୍ରଶାସନ, ଅପାରଗ ପ୍ରଶାସନ, 72 ଘଣ୍ଟା ହେଲାଣି ଇଏ ବୋର୍ଡକୁ କଡ଼ା ହେଇକି ଫିଙ୍ଗା ହେଇଛି। ଆନ୍ଧ୍ରପ୍ରଦେଶ ସରକାର ଦ୍ୱାରା ଇଏ ବୋର୍ଡକୁ କାଢ଼ିକି ଫିଙ୍ଗା ହେଇଥିଲା, ଆମେ ଆସି ପୁନର୍ସ୍ଥାପନ କଲୁ। କାହିଁକି ଓଡ଼ିଶା ରାଜ୍ୟ ସରକାର ନିଜ ଭାଙ୍ଗୁ ନାହିଁ? ବାରମ୍ବାର ଆନ୍ଧ୍ରର ଅନୁପ୍ରବେଶ ଜାରି ରହିଛି। ହଜାର ହଜାର ଏକର ଓଡ଼ିଶା ମାଟିକୁ ଆନ୍ଧ୍ର ଅକ୍ତିଆର କରିସାରିଲାଣି। ଅବଶ୍ୟ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଦେଓମାଳି ପର୍ବତକୁ ନେଇ ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଉତ୍ତର ବିବାଦ ସୃଷ୍ଟି କରିଥିଲା। ସେ କହିଥିଲେ ଓଡ଼ିଶା ରେଭିନ୍ୟୁ ଖାତାରେ ନାହିଁ ଦେଓମାଳିର ନାଁ, ବନ ବିଭାଗ ମାନଚିତ୍ରରେ ନାହିଁ ଦେଓମାଳିର ନାଁ। ପରେ RTI ତଥ୍ୟରେ ଦେଓମାଳି ଓଡ଼ିଶାର ବୋଲି ଖୁଲାସା ହୋଇଥିଲା। ଦେଓମାଳି ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ। ଭାରତ ସରକାରଙ୍କର ଖାତାରେ ରହିଛି ଦେଓମାଳି ଓଡ଼ିଶାର ସର୍ବୋଚ୍ଚ ପର୍ବତ ଭାବରେ, କିନ୍ତୁ ଓଡ଼ିଶା ସରକାରଙ୍କର ଖାତାରେ ନାହିଁ। ଭାରତ ସରକାରଙ୍କର ସେମାନେ ସହାୟତା ନେଇକରି ଓଡ଼ିଶା ସରକାର ନିଜର ତଥ୍ୟ ରଖନ୍ତୁ, ନିଜର ଖାତାରେ ତାକୁ ରଖନ୍ତୁ, ସଂଗ୍ରହ କରିକରି, ଏବଂ ଓଡ଼ିଶାର
देवमाळी होची सर्वोच्च पर्वत एहाकु ओडिसा सरकार ग्रहण करिगरि ताकर नथिपत्र रे वर्तमान अपडेट करंथु। जे ओडिया भाषाभाषी अंचल ओडिसारु विच्छिन्न होई जायछि सेठारे ओडिया भाषा और संस्कृति रो सुरक्षा पाई प्रतिश्रुति देथिले भी ताकु पालन करी नाही बीजेडी सरकार। झारखंड रे 27 जिलारु 14 जिलारे ओडिया भाषाभाषी लोकंक संख्या अधिक किंतु से सब अंचल ओडिया स्कूल रे पिलांकु ओडिया परिवर्ते हिंदी भाषा रे मिलुछि पाठ्यपुस्तक। झारखंड रे संख्यालघु ओडिया छात्र छात्री को ओडिया पढ़ारे व्याघात नहीं उद्वेग प्रकाश करने सह ओडिया भाषार सुरक्षा नहीं झारखंड रे तत्कालीन मुख्यमंत्री हेमंत सोरेन को चिठी लिखिथिले केन्द्र शिक्षामंत्री धर्मेन्द्र प्रधान। आगुक सतर्क नहले ओडिया भाषा संकट को चली जाई पारे बोली सेतेबेले राज्य सरकार को चेताई देथिले भाषाविद। आमे से भली एक बलिष्ठ चाप सृष्टि करि पाउ नाही आमर पड़ोसी राज्य जेपर्यंत गोटे शासन व्यवस्था दृढ़ न होइछि से पर्यंत आमे गुहारी करिबा एवं से प्रत्याख्यान करुथबे आमे लज्जित होउथबा अपमानित होउथबा ये गोटे धारावाहिक भाव चली गृह कमिटी एमती बहुत थर बस 24 वर्ष धरी आंचलिक दल शासन में बारंबार अपमानित हो आसी भाषा संस्कृति और सीमा पड़ोसी राज्य माने लगातार ओडिशार सीमा को अख्तियार करने षड्यंत्र चल आसी बेले कि न जाणीबा परे निश्चिंत सोई रही बीजेडी सरकार। राज्य सरकार कुंभकर्ण नीद भांग केन्द्रमंत्री धर्मेन्द्र प्रधान उद्वेग पर स्पष्टीकरण रखिबे कि राज्य सरकार। ब्यूरो रिपोर्ट अर्गस न्यूज। आईफोन और सांगसाथी आपण पिलाटीर पाठपढ़ा और कैरियर को प्रभावित करुचे कि आपण से बृत कि तेज आज ही आसतु आपण चाहूबा मन लगे संपूर्ण आवासिक स्कूल। टीएससी गुरुकुल गोठपाटन भुवनेश्वर। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।